ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ସମଗ୍ର ଦେଶରେ ଶହୀଦମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା ପାଇଁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମର ଆରମ୍ଭ କରିଛନ୍ତି। ଅନୁଗୁଳ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ଆଜି ଅନୁଗୁଳ ବିଧାନସଭା ନିର୍ବାଚନୀ ମଣ୍ଡଳୀର ଶରଦାପୁର ଗ୍ରାମର ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ପ୍ରଧାନଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମାଟିକୁ ନମନ ବୀରଙ୍କୁ ବନ୍ଦନ କାର୍ଯ୍ୟକ୍ରମ ମୋ ମାଟି ମୋ ଦେଶ ଆଜି ଅନୁଗୁଳ ଜିଲ୍ଲା ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଭୋଗ ଲଗେଇକିରି ଗାଡ଼ି ପୂଜା କରିକି ପାଞ୍ଚଟି ବିଧାନସଭା କ୍ଷେତ୍ରକୁ ଦୁଇଟି ରଥ ଛାଡ଼ିଲୁ। ସ୍ୱାଧୀନତା ସଂଗ୍ରାମୀ ତାଙ୍କ ପରିବାରକୁ ଭେଟିବୁ। ବିଭିନ୍ନ ତୀର୍ଥସ୍ଥଳରୁ ବିଭିନ୍ନ ଗାଁରୁ ମାଟି ଟିକେ ଟିକେ ସଂଗ୍ରହ ହେବ ଏବଂ ସେ ମାଟିକୁ ଆମେ ଦିଲ୍ଲୀକୁ ପଠାଇବୁ। ଦିଲ୍ଲୀରେ ଗୋଟେ ଅମୃତ ବାଟିକା ତିଆରି ହେବ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଏଇଠୁ ଆମେ ଶୁଭାରମ୍ଭ କଲୁ। ସ୍ଥାନୀୟ ପିତାବଳି ପୀଠଠାରୁ ପୂଜାର୍ଚ୍ଚନା ପରେ କଳସୀକୁ ସାଙ୍ଗରେ ନେଇ ଗାଁ ରାସ୍ତାରେ ଏକ ବିଶାଳ ପଟୁଆରା ବାହାରିଥିଲା। ଗାଁର ବିଭିନ୍ନ ବର୍ଗର ଲୋକ ଏହି ସ୍ମରଣୀୟ କାର୍ଯ୍ୟରେ ସ୍ୱତଃପ୍ରବୃତ ଭାବେ ସାମିଲ ହୋଇଥିଲେ। ଗାଁର ବିଭିନ୍ନ ଘରୁ ମାଟି ସଂଗ୍ରହ ପରେ ବୀର ଶହୀଦଙ୍କ ଘରେ ପହଞ୍ଚି ତାଙ୍କ ଦାୟିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା। ମୋ ମାଟି ମୋ ଦେଶ ସାରା ଭାରତବର୍ଷରେ 2 ବର୍ଷ ଧରି ଚାଲିବ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ଦେବଗଡ଼ ଜିଲ୍ଲା ଏହିଭଳି ପ୍ରତ୍ୟେକ ଜିଲ୍ଲାରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ ଅନୁଗୁଳ ଜଗନ୍ନାଥ ମନ୍ଦିରଠାରେ ଜିଲ୍ଲା ସଭାପତି ଡିଲେଶ୍ୱର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତ ସାଂସଦ ରୁଦ୍ରନାରାୟଣ ପାଣି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବା ସହ ଅନୁଗୁଳ ଜିଲ୍ଲାର ସମସ୍ତ 5ଟି ବିଧାନସଭା କ୍ଷେତ୍ରରୁ ମାଟି ସଂଗ୍ରହ ପାଇଁ ଆସିଥିବା 10ଟି ରଥକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ରଥ ଜିଲ୍ଲାର ଗ୍ରାମକୁ ଗ୍ରାମ ବୁଲି ବୀର ମାଟିକୁ ଅମୃତ କଳସରେ ସଂଗ୍ରହ କରିବ। ପ୍ରଧାନମନ୍ତ୍ରୀ ଶହୀଦମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା ପାଇଁ ଦେଶର ସବୁ ଅଞ୍ଚଳରୁ ବିଶେଷ ଭାବେ ଶହୀଦଙ୍କ ଘରୁ ଏବଂ ଗ୍ରାମର ବୀର ମାଟିକୁ ସଂଗ୍ରହ କରିବ। ସମସ୍ତ ସଂଗୃହୀତ ମାଟିକୁ ଅମୃତ କଳସରେ ଦିଲ୍ଲୀ ପଠାଯିବା ସହ ସେଠାରେ ଅମୃତ ବାଟିକା ସ୍ଥାପନ ସହ ଶହୀଦଙ୍କର ଫଳକ ଲାଗିବ। ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।